ଭାଇ ସାଙ୍ଗମାନେ ଭଲରେ ଥିବେ। ମା ଆଖିରେ ଭାରି ନିଦ, ସତ କଥା। ମାନେ ଟାଇମ ଏଇନା ବୋଧେ ହେଇଥିବ, ଦେଖେଇ ଦେଉଛି 23:11। ଦେଖିପାରୁଥିବେ ଏଇଠି ଡିସପ୍ଲେ 23:11 ହେଇଛି। ତ ନିଦ ତ ଆସିଲାଣି, ଖାଇକି ଆସିଲେ ଏଇ ସାଥେ ଛାଡ଼ିଥିଲେ, ଖାଇକି ଆସିକି ମେସିନ୍ ଏଇ ସାଥେ ଚାଲୁ ହେବ। ମାଲ ଟିକେ ଫୁଲ୍ ହେଇଛି ବୋଲି ଚାଲୁ ହେଇନି, ଚାଲୁ କରିବ ଆଉ। ଏଇ ତ ଯେ ଭାଇ ସୂତା କଳରେ ଯିଏ କାମ କରୁଛି ସେ ଜାଣିଥିବ ଏଇଟା କ'ଣଟା। ଏ ମେସିନ୍ ହେଉଛି ଆମର ବେଲ୍ ପିକର୍, ଆଉ ଏପଟରେ ଏଇ ତ ରହିଲା ମେସିନ୍। ବନ୍ଦ ଅଛି, ମେସିନ୍ ଚାଲିବ ଆଉ ଟିକେ ପରେ ଚାଲିବ। ଦେଖାଉଛି ଇଏ ରହିଲା ଆମ କାଢ଼ି, 550 ଟଙ୍କା ଲେଖା ଦେଉଛି। 12 ଘଣ୍ଟା 560 ଦେଉଛି। ଦେଖ ଭଲ ଥିବ ତ ଭଲ ଲଗା କେମିତି ଖଞ୍ଜେଇ ଚାଲୁ କରିବା। ଜୟ ଜଗନ୍ନାଥ।